ଯୁବଗୋଷ୍ଠୀଙ୍କ ପାଇଁ ବଡ଼ ଖବର। କେନ୍ଦ୍ର ସରକାର ପ୍ରତ୍ୟେକ ମାସରେ ଦେବେ 3400 ଟଙ୍କା। ତେବେ ଜାଣନ୍ତୁ କ'ଣ ରହିଛି ମାମଲା। ତେବେ କେନ୍ଦ୍ର ସରକାରଙ୍କ ତରଫରୁ ଗରିବ, ଚାଷୀ ଏବଂ ମହିଳାଙ୍କୁ ନେଇ ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ଅନେକ ସରକାରୀ ସ୍କିମ୍ କାର୍ଯ୍ୟକାରୀ ହେଉଛି। ଏହି ଯୋଜନା ଅନ୍ତର୍ଗତ ଆର୍ଥିକ ସହାୟତା ଠାରୁ ଆରମ୍ଭ କରି ମାଗଣା ରାସନ ସମେତ ଅନେକ ସୁବିଧା ଉପଲବ୍ଧ ହେଉଛି। ନିକଟରେ ଏକ ପୋଷ୍ଟ ସାମ୍ନାକୁ ଆସିଛି, ଯେଉଁଥିରେ ଦାବି କରାଯାଉଛି ଯେ କେନ୍ଦ୍ର ସରକାର ଯୁବଗୋଷ୍ଠୀକୁ ପ୍ରତ୍ୟେକ ମାସରେ 3400 ଟଙ୍କା ଦେବେ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ପୁରା ମାମଲା। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଅନେକ ପ୍ରକାର ଖବର ଭାଇରାଲ ହେଉଛି, ଯାହାକୁ ବହୁତ ମାତ୍ରାରେ ସେୟାର ମଧ୍ୟ କରାଯାଉଛି। ଏହି ଭାଇରାଲ ପୋଷ୍ଟରେ ଦାବି କରାଯାଉଛି ଯେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଜ୍ଞାନବୀର ଯୋଜନା ଅନୁଯାୟୀ ଯୁବଗୋଷ୍ଠୀଙ୍କୁ ପ୍ରତି ମାସ 3400 ଟଙ୍କା ଦେବେ। ଏହି ପୋଷ୍ଟକୁ ଦେଖିବା ପରେ ପିଆଇବି ଏହାର ଫ୍ୟାକ୍ଟ ଚେକ୍ କରିଛି। ଫ୍ୟାକ୍ଟ ଚେକ୍ରେ ଏହାର ସତ୍ୟତା ବିଷୟରେ କୁହାଯାଇଛି। ତେବେ ପିଆଇବି ନିଜର ଅଫିସିଆଲ ଟ୍ୱିଟରରେ ଏହାକୁ ନେଇ ସୂଚନା ଦେଇଛି। ପିଆଇବି ତାର ପୋଷ୍ଟରେ ଦାବି କରିଛି ଯେ ପ୍ରଧାନମନ୍ତ୍ରୀ ଜ୍ଞାନବୀର ଯୋଜନା, ଏହି ପୋଷ୍ଟରେ ଦାବି କରାଯାଉଛି, ପ୍ରଧାନମନ୍ତ୍ରୀ ଜ୍ଞାନବୀର ଯୋଜନା ଅନୁଯାୟୀ ପଞ୍ଜୀକରଣ କରିବା ଦ୍ୱାରା ସବୁ ଯୁବଗୋଷ୍ଠୀଙ୍କୁ ପ୍ରତ୍ୟେକ ମାସ 3400 ଟଙ୍କା ଦିଆଯିବ। ତେବେ ପିଆଇବି ଜଣାଇଛି ଯେ ଏହି ଦାବି ଫର୍ଜି ବା ନକଲି ଅଟେ। ଏହିଭଳି କୌଣସି ୱେବସାଇଟ୍ ବା ଲିଙ୍କରେ ନିଜର ବ୍ୟକ୍ତିଗତ ଡାଟା ଦିଅନ୍ତୁ ନାହିଁ। ଏହିଭଳି କୌଣସି ବି ପୋଷ୍ଟକୁ ସେୟାର କରିବା ପୂର୍ବରୁ ଏହାର ଫ୍ୟାକ୍ଟ ଚେକ୍ ନିଶ୍ଚୟ କରିବା ଜରୁରୀ। ଏବେ ଆସୁଛି ସବୁଠୁ ବଡ଼ ପ୍ରଶ୍ନ, କେମିତି କୌଣସି ବି ପୋଷ୍ଟର କରିବେ ଫ୍ୟାକ୍ଟ ଚେକ୍? ତେବେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ସୋସିଆଲ ମିଡ଼ିଆ ଯୁଗରେ ଭଲ ଖବର ଖୁବ୍ ବହୁତ ଲେଟ୍ରେ ହିଁ ଭାଇରାଲ ହେଉଛି, ମାତ୍ର ଭୁଲ ଖବର ବହୁତ ଶୀଘ୍ର ଭାଇରାଲ ହେଇଯାଉଛି। ଯଦି ଆପଣଙ୍କୁ ସୋସିଆଲ ମିଡ଼ିଆ ଆକାଉଣ୍ଟ କିମ୍ବା ହ୍ୱାଟ୍ସଆପ୍ରେ ଆସିଥିବା କୌଣସି ଖବରକୁ ନେଇ ସନ୍ଦେହ ହେଉଛି, ତାହେଲେ ଆପଣ ପିଆଇବି ଜରିଆରେ ଫ୍ୟାକ୍ଟ ଚେକ୍ କରିପାରିବେ। ଏଥିପାଇଁ ଆପଣଙ୍କୁ ଅଫିସିଆଲ ଲିଙ୍କ ପିଆଇବି ଜରିଆରେ ଫ୍ୟାକ୍ଟ ଚେକ୍ କରିପାରିବେ। ତେବେ ତା ପାଇଁ ଆପଣ ହ୍ୱାଟ୍ସଆପ୍ ନମ୍ବର 8799711259 କିମ୍ବା ଇମେଲକୁ ସୂଚନା ପଠାଇ ପାରିବେ।